ହ୍ୟାଲୋ ଦର୍ଶକ ବନ୍ଧୁ, welcome କରୁଛି ଓଡ଼ିଆ ବିଜନେସ୍ ଆଣ୍ଡ ଟେକ୍କୁ। ଆଜି ଆମେ କଥା ହେବା କି କ'ଣ କହିଥିଲା ସେ 14 ବର୍ଷର ବାଳକ ଏ କୋଭିଡ୍-19 ବା କରୋନା ଭାଇରସ୍ ଉପରେ। କ'ଣ ଏମିତି କହିଥିଲେ କି ଯାହାର ଫଟୋ ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି? କ'ଣ କରୋନା ଭାଇରସ୍ ଆୟତ୍ତ ହୋଇପାରିବନି କି? କ'ଣ ବିଶ୍ୱର ଜନସଂଖ୍ୟା ହ୍ରାସ ପାଇଯିବ କି? ଏମିତି କିଛି ପ୍ରଶ୍ନ ଆପଣଙ୍କ ମନକୁ ଆସୁଥାଇପାରେ। ହଁ ଦର୍ଶକ ବନ୍ଧୁ, ସେ ପିଲା କେହି ନୁହେଁ, ସେ ହେଉଛି 14 ବର୍ଷର ବାଳକ ଅଭିଜ୍ଞ ଆନନ୍ଦ। 2006 ମସିହା କର୍ଣ୍ଣାଟକର ଶ୍ରୀରଙ୍ଗାପାଟଣାରେ ଜନ୍ମ ହୋଇଥିଲା। ସେ ତାର ନିଜ ୟୁଟ୍ୟୁବ୍ ଚ୍ୟାନେଲ କନସାଇନ୍ରେ ଅଗଷ୍ଟ 2019ରେ କହିଥିଲେ କି ନଭେମ୍ବରରୁ ଏପ୍ରିଲ ଶେଷ ଯାଏଁ ଏମିତି ଏକ ଭାଇରସ୍ ସାରା ବିଶ୍ୱକୁ ବିପଦ ଆଣିପାରେ। ଆଉ ମଧ୍ୟ ସେ କହିଥିଲା କି ଏହି ଭାଇରସ୍ ଜୈବିକ ଅସ୍ତ୍ର ଦ୍ୱାରା ପ୍ରୟୋଗ କରାଯିବ, ଯାହାକୁ ମଧ୍ୟ ପ୍ରୟୋଗ କରିବ ଚୀନ। ଆଉ ମଧ୍ୟ ସେ କହିଥିଲା କି ମାର୍ଚ୍ଚ 21 ବେଳକୁ ଭାରତରେ କୋଭିଡ୍-19 ବା କରୋନା ଭାଇରସକୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିବ, ଯାହା ସେପ୍ଟେମ୍ବର ମାସ ଯାଏଁ ଏହା ବ୍ୟାପିବ। ଏହା ମଧ୍ୟ ସେ କହିଥିଲା କି ଏପ୍ରିଲ 30 ବେଳକୁ ଏହା ମଧ୍ୟ ଆୟତ୍ତ ହୋଇପାରେ। ମଧ୍ୟ ମେ ଲାଷ୍ଟ ବେଳକୁ ବିଶ୍ୱର 20% ଜନସଂଖ୍ୟା ହ୍ରାସ ପାଇଯିବ। ଏହା ମଧ୍ୟ ତା ଭିଡ଼ିଓରେ କହିଥିଲା କି ୟୁଏସ୍ ଆଣ୍ଡ ଇଟାଲୀ ଭଳି ଦେଶରେ ବେଶୀ ପ୍ରଭାବିତ ହୋଇପାରେ। ଏହା ମଧ୍ୟ ସେ ଆଉ କହିଥିଲା କି ଏସିଆର ଚୀନ, ଭିଏତନାମ, ଉତ୍ତର କୋରିଆ, ଦକ୍ଷିଣ କୋରିଆରେ ଏହା ମଧ୍ୟ ବହୁତ ଆଫେକ୍ଟ କରିପାରେ। ସେ ମଧ୍ୟ ଏହାର ପୂର୍ବ କିଛି ଭିଡ଼ିଓରେ ଫନି ବାତ୍ୟା ଉପରେ ସେ ଏକ ଭିଡ଼ିଓ ବି ପଠାଇଥିଲା। ସେ ସେଥିରେ ସେ କହିଥିଲା କି ମେ 3, 2019 ବେଳକୁ ଏମିତି ଏକ ବାତ୍ୟା ଆସିବ, ଯାହାକି ଓଡ଼ିଶାର ବହୁତ କ୍ଷୟକ୍ଷତି ହେବ, ବହୁତ ଧନ ଜୀବନ ନଷ୍ଟ ହେବ। ଆଉ ମଧ୍ୟ ସେ ଏ ଭିଡ଼ିଓରେ କହିଛି କି ପରମାଣୁ ବୋମା 2020ରେ ଆକ୍ରମଣ ହେବ। ଏହା ମଧ୍ୟ ସତ୍ୟ ହୋଇପାରେ, କାହିଁକି ନା ଆମେରିକା ଚୀନ ଉପରେ ଦୋଷାରୋପ କରୁଛି, କହୁଛି କି ଚୀନ ଏ କରୋନା ଭାଇରସ ପ୍ରୟୋଗ କରିଛି। ଏହା ମଧ୍ୟ ହୋଇପାରେ କି ଚୀନ ଉପରେ ପରମାଣୁ ଅସ୍ତ୍ର ବା ପରମାଣୁ ବୋମା ପଡ଼ିପାରେ। ଏହା ମଧ୍ୟ ସେଇ ଭିଡ଼ିଓରେ କହିଥିଲା କି 2020 ବେଳକୁ ଅଟୋମୋବାଇଲ ଶିଳ୍ପର ପ୍ରଭାବିତ ହେବ। ହଁ ଦର୍ଶକ ବନ୍ଧୁ, ଏସବୁ କଥା ସେ ତାର ୟୁଟ୍ୟୁବ ଚ୍ୟାନେଲ କନସାଇନରେ ଅପଲୋଡ କରିଥିଲା ଅଗଷ୍ଟ 22 ତାରିଖ 2019 ମସିହାରେ। ଏସବୁ କଥା ସେ ତାର ୟୁଟ୍ୟୁବ ଚ୍ୟାନେଲ ଅପଲୋଡ କରିଥିଲା। ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ସେ ଭାଇରାଲ ହେଉଥିବା ସେ ପିଲା ବିଷୟରେ କହିଲି, ଯାହାକି 14 ବର୍ଷର ଅଭିଜ୍ଞ ଆନନ୍ଦ ନିଜର ୟୁଟ୍ୟୁବ ଚ୍ୟାନେଲ କନସାଇନ୍ସରେ, ଯାହା 2019 ଅଗଷ୍ଟ 22 ତାରିଖରେ, ଯାହା ଏ କୋଭିଡ୍-19 ବା କରୋନା ଭାଇରସ ଉପରେ କିଛି ତଥ୍ୟ ବା ଭାଇରସ କେମିତି ବ୍ୟାପିବ ତା ଉପରେ ସେ କିଛି କହିଥିଲେ। ତ ମୁଁ ଆପଣମାନଙ୍କୁ ଏଠି କହିଦେଉଛି, ଯଦି ଆପଣମାନେ ଚାହୁଁଛନ୍ତି କି ତାଙ୍କର ଏଇ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ, ମୋ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଆପଣଙ୍କୁ ମୁଁ ଏଠି ଗୋଟିଏ ସୂଚନା ଦେବି କି ଓଡ଼ିଶା ବିଜନେସ୍ ଆଣ୍ଡ ଟେକ୍ ବା ଓବିଟି ଗ୍ରୁପ୍ କୌଣସି ଭବିଷ୍ୟବାଣୀ ଉପରେ ବିଶ୍ୱାସ କରେନି। ଯେଉଁ ଜିନିଷ ସତ୍ୟ, ଯେଉଁ ଜିନିଷ ଉପରେ କିଛି ବି ଫାଇଦା ମିଳେ, ତା ଉପରେ ସେ ଆନାଲିସିସ୍ କରି ଆପଣମାନଙ୍କୁ ଭିଡ଼ିଓ ପହଞ୍ଚାଇଥାଏ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଟେଷ୍ଟ ଅପଡ଼େଟ୍ ଆପଣ ପାଆନ୍ତୁ।